ଭିଡ଼ିଓ ହେବା ଦେଖିଲା ଏଠି ନେକ୍ସଟ ଟାଇମ କଲ୍ କଲେ ଘଟଣା କହିଲେ ଜାଣିପାରିବ ଆମର ରହିବ ସେପଟକୁ ଯାଉନ ତା ପାଖକୁ ଯାଉନ ଭାଇ ଟିକେ ସାଇକେଲଟା କାଢୁନ ଆମେ ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ିବୁ ପରା। ବସୁନ୍ତୁ ତା ପାଖରେ କାମୁଡ଼ିବନି ଆରେ ବସୁନ୍ତୁ ଆରେ ବସୁନ୍ତୁ ସେମିତି କ'ଣ ବୁଝୁଛୁ ତୁ ତ ଓଲିଆଙ୍କ ଭଳିଆ ହଉଛୁ। ର ମୁଁ ଯେତେବେଳେ କହିବି ଦେ ଅନେଇ ଦେ ତୁ ଟିକେ ମୋ ଆଡ଼ିକି ଅନେଇ ଦେ।